ଭଉଣୀକି ଆଜ୍ଞା କିଛି କୁହନ୍ତୁନି, ମୋ ଭଉଣୀର କିଛି ଭୁଲ ନାହିଁ। ସେ ବହୁତ କଷ୍ଟରେ ସେ ମୂଷା, ସେ ଯାହା କରୁ ଆଜ୍ଞା, ମୂଷା ତ ଜୟ ଜଗନ୍ନାଥ କହିଛି, ସେଇଟା ସତ ନା ନାହିଁ ଆପଣମାନେ କୁହନ୍ତୁ। ମୋ ଭଉଣୀ ଆଜ୍ଞା କି ଭୁଲ କରିଛି? ମୁଁ ଗୋଟେ କଥା ସବୁ ମିଡ଼ିଆ ଭାଇମାନଙ୍କୁ ପଚାରିବାକୁ ଚାହୁଁଛି, ମୋ ଭଉଣୀ ଆଜ୍ଞା କି ଭୁଲ କରିଛି? ସିଏ ଗୋଟେ ମୂଷାକୁ ନେଇ ଆଜ୍ଞା ପୁରୀ ମନ୍ଦିର ଯାଇଥିଲା। ସିଏ ଆଜ୍ଞା ପୁରୀ ଖାଲି ଯାଇନି, ଆଗରୁ ବି ଯାଇଥିଲା ମା ବିରଜାଙ୍କ ପାଖକୁ। ସେଠି ତ ଆଜ୍ଞା କେହି ତାଙ୍କ ଭିଡ଼ିଓ କରିନଥିଲେ, କିନ୍ତୁ ପୁରୀରେ ଯଦି କେହି ଜଣେ ଭିଡ଼ିଓ କରି ଭାଇରାଲ କଲା, ସେଥିରେ ମୋ ଭଉଣୀର କ'ଣ ଦୋଷ? ସିଏ ତାକୁ କଥା କହିବା ଶିଖେଇଛି ଜୟ ଜଗନ୍ନାଥ। ସେଠି ଜଣେ ମୋ ଭଉଣୀର ଯଦି ମୂଷା ନେଇ ଯାଇଥିଲା, ସିଏ ଆଜ୍ଞା ବହୁତ କଷ୍ଟରେ ତାକୁ ଜୟ ଜଗନ୍ନାଥ କହିବା ଶିଖେଇଥିଲା। ସିଏ ଯଦି ସିଏ କହିଲା, ତାର ମୋ ଭଉଣୀର କ'ଣ ଭୁଲ? ମୋ ଭଉଣୀକି ଏତେ ଲୋକ ଏତେ କଥା କହୁଛନ୍ତି, ଏତେ ୟୁଟ୍ୟୁବର ମାନେ ରୋଷ୍ଟ କରୁଛନ୍ତି। ଖାସ କରି ମୋର ଜଣେ ଆଜ୍ଞା ଭାଇ ଅଛନ୍ତି, ଗଜପତି ଭାଇ, ସିଏ ଆଜ୍ଞା ତାଙ୍କ ନାଁରେ ଯା ତାଇ ଗୋଟେ କାର୍ଟୁନକୁ ଆଣି ଗୋଟେ କଣ୍ଢେଇ କ'ଣ ତାକୁ ପି ପି ପଛପଟେ ଗୋଟେ ପେଙ୍ଗାଳି ଲଗେଇ ପି ପି କରୁଛନ୍ତି। ଆଜ୍ଞା ଏଗୁଡ଼ା କ'ଣ? ଏମିତି ମୋ ଭଉଣୀକି କ୍ରିଟିସାଇଜ୍ କରି ଆପଣମାନେ କ'ଣ ପାଉଛନ୍ତି? ମୁଁ ଆଜ୍ଞା ସମସ୍ତଙ୍କୁ ଆଜି ଡାକିଛି, ଏଇ ଯେଉଁ ଏଇ ମିଡ଼ିଆ ଭାଇଙ୍କୁ ଡାକିଛି ଆଜି, ତାଙ୍କ ଦ୍ୱାରା ମୁଁ କହୁଛି, ମୋ ଭଉଣୀକି ଆଜ୍ଞା କିଛି କୁହନ୍ତୁନି, ମୋ ଭଉଣୀର କିଛି ଭୁଲ ନାହିଁ। ସେ ବହୁତ କଷ୍ଟରେ ସେ ମୂଷା, ସେ ଯାହା କରୁ ଆଜ୍ଞା, ମୂଷା ତ ଜୟ ଜଗନ୍ନାଥ କହିଛି, ସେଇଟା ସତ ନା ନାହିଁ ଆପଣମାନେ କୁହନ୍ତୁ। ମୋ ଭଉଣୀର ଭୁଲ କ'ଣ? ଆପଣମାନେ କାହିଁକି ତାକୁ ଏତେ କଷ୍ଟ ଦେଉଛନ୍ତି? ସେ ଆଜ୍ଞା ରାତି ରାତି ଦିନ କାନ୍ଦୁଛି, ସେ ମୂଷା ବିଚାରା କାନ୍ଦୁଛି, କହୁଛି ମୋ ଭଉଣୀକି ମୋ ଦିଦିକି କୁହନ୍ତୁନି। ଆଜ୍ଞା ଏଇଟା କ'ଣ ମିଛ? ଆଜ୍ଞା ମୁଁ ତାଙ୍କ ନିଜ ଭଉଣୀ ନୁହଁ, ଧରମ ଭଉଣୀ, ପରିଚିତ ଆଜ୍ଞା ଆମ ବହୁତ। ଆମ ମୋ ଭଉଣୀ ଗୋଟେ ଆଣିଲା ଆମର ଆମେରିକାରୁ ଗୋଟେ ମୂଷା ଛୁଆ, ମୁଁ ଆଜ୍ଞା ଏଇ ମାଙ୍କଡ଼ ଛୁଆଟି ଆଣିଛି। ମୁଁ ମଧ୍ୟ ଆକୁ ପାଳି ପୋଷିକି ଆଜ୍ଞା ରଖିଛି ତାକୁ। ଆଜ୍ଞା ମୋର ବି ଗୋଟେ ଲକ୍ଷ୍ୟ ଅଛି ଆଜ୍ଞା, ତାର ମାନସିକ ଅଛି, ସେ ତିରୁପତି ଯିବ ଆଜ୍ଞା ଚୁଟି ପକେଇବାକୁ। ତାର ବହୁତ ସାରା ରୁମ ହେଇଗଲେ ନା। ତ ଆପଣମାନେ ଯଦି ଏମିତି କହିବେ, ମୁଁ ଆଗ ତିରୁପତି ନେବି? ଆପଣମାନେ କୁହନ୍ତୁ। ମୁଁ ତ ଏଇଠୁ ଡରିଯିବି, କାଳେ କିଏ ସେଠି ଯାଇ ପହଞ୍ଚି ଯାଇ ମୋ ମାଙ୍କଡ଼ ଛୁଆର ଭିଡ଼ିଓ ଭାଇରାଲ କରି ମୋତେ ପୁଣି କନ୍ଦେଇବ, ମୋ ମାଙ୍କଡ଼ ଛୁଆଟିକି କନ୍ଦେଇବ। ଆଜ୍ଞା ତା ଯେଉଁ ଏଇ ଯେଉଁ କୁନି କୁନି ଆଖି ଆଜ୍ଞା ପାଟି, ସେ ଆଜ୍ଞା ସହିପାରିବ ସବୁ? ଆପଣମାନେ କୁହନ୍ତୁ। ଆଜ୍ଞା ଏତେ ସବୁ ଘଟଣା ହେଲା ପରେ ମୁଁ ମୋ ଭାଇକି ବି କହୁଛି, ଏମିତି କହିବା କ'ଣ ଦରକାର ଭାଇ? ତମେ ପୁରା ଭାଇ ଗୋଟା ହେଇଛ, ଏମିତି କଷ୍ଟ ତ ମୁଁ ତମେ ଜାଣିବା ଦରକାର, ତମ ଭଉଣୀ ଗୋଟେ ମାଙ୍କଡ଼ ଛୁଆକୁ ପାଳିକି ରଖିଛି। ତମେ କହିବା, ଅନ୍ୟ ଜଣଙ୍କୁ କହିବା ଆଗରୁ 10 ଥର ଭାବିବା ତ ମୋ ଭଉଣୀ ବି ଗୋଟେ ମାଙ୍କଡ଼ ଛୁଆ ରଖିଛି, ସିଏ ବି ତିରୁପତି ଯିବ। ମୁଁ କହିଥିଲି ଭାଇକି, ଭାଇ ତିରୁପତି ଯିବା, ମୋ ମାଙ୍କଡ଼ ଛୁଆର ଚୁଟି ପକେଇବାର ଅଛି। ଆଉ ସିଏ କଥା ବି କହିବ ଧୀରେ ଧୀରେ, ଜୟ ଜଗନ୍ନାଥ ସବୁ କହିବ। କିନ୍ତୁ ଆପଣମାନେ ଯେଉଁ ଏମିତି କଲେଣି, ମୁଁ ଆଉ ତାକୁ ଡରିକି ଆଉ ଶିଖଉନି କିଛି। ଆଉ ଭାଇକି ମୁଁ କହୁଛି, ଭାଇ ତମେ ଏଇଟା କିଛି ଠିକ୍ କଲନି। ତମେ ଭାବୁଛ ମୁଁ ଭଉଣୀ କହୁଛି ମିଡ଼ିଆ ଆଗରେ, ମୁଁ ଆଉ ଦ୍ୱିତୀୟ ଭାର ନେଇ ସାବିତ୍ରୀ ଭାର ନେଇ ନ ଯାଉ, ମୋର କିଛି ଫରକ ପଡ଼ିବନି ଆଜ୍ଞା। ସିଏ ଆପଣ ବିଶ୍ୱାସ କରିବେନି, ସିଏ ଯେମିତି ମାଗୁଛି ଆପଣମାନେ ବି ମାଗିପାରିବେନି। ଆପଣ ତ ଆପଣଙ୍କ ମାଆକୁ ଖାଇବା ବନ୍ଦ, ସିଏ କିନ୍ତୁ ଡାକିବ ବାପା ମା, ବାରିରେ କଦଳୀ ପାଚିଗଲାଣି ଦେଖିକି ଆସିବ, ନିଜେ ମାଗିବ ଖାଇବାକୁ ଦିଅ, ସେଇଟା ପାଚିଛି ଏଇଟା କଞ୍ଚା ଅଛି। ସିଏ ଆଜ୍ଞା ସବୁ ମାଗେ, ଫଳମୂଳ ବଜାରକୁ ଯାଏ, ତା ନିଜେ ଦେଖେ କେଉଁ ଫଳ ଖାଇବ, କେଉଁ ସେଇଟା ଭଲ ଅଛି ଖରାପ। ସେ ଆଜ୍ଞା ସବୁ ମାଙ୍କଡ଼ ଛୁଆ ହେଲେ ଭାରି ବୁଦ୍ଧି ଆସେ। ସିଏ ଆଉ କେହି ଯିବ ଭାବିଛି, ପୁରୀ ନେଇଥାନ୍ତେ, ଆଉ ପୁରୀ ଭଗବାନ ଆଉ ପୁରୀ ଯିବିନି, ଡାଇରେକ୍ଟ ତିରୁପତି ଯିବି, ନୁଚାଣିଆ ଯିବି, ତାକୁ ଗୋଟେ ମୁଣିରେ ପୁରେଇକି ନେବି। ଆଜ୍ଞା ଆପଣମାନଙ୍କ ଡରରେ ମୁଁ ଆଉ ତାକୁ କୋଉଠିକି ନେବି? ଆପଣମାନଙ୍କ ଉପରେ ପ୍ରବଳ ରାଗ, ଖାଲି ମୁଁ ତାକୁ ଧରିଛି ବୋଲି। ମୁଁ ତାକୁ କହିଛି ଆଜି ଆସିବେ, କିଛି କହିବୁନୁ। ଆମ ଭଉଣୀର ଇଜ୍ଜତର କଥା, ଭଉଣୀର ସବୁ ସତକୁ ଆମେ ଆଜି ମିଡ଼ିଆ ଭାଇଙ୍କ ଆଗରେ କହିବା ଆଉ ଭଉଣୀକି ନ୍ୟାୟ ଦେବା। ଆମ ଭଉଣୀ କିଛି ଭୁଲ କରିନି ଆଜ୍ଞା, ସେଇଥିପାଇଁ ଆମେ ତାକୁ ଚୁପଚାପ ରଖିଛୁ। ହଁ ସେ ଆଜ୍ଞା କୁଁ କୁଁ ହେଉଛି ମଝିରେ ମଝିରେ। ତାକୁ କହିଲେ ଆଜ୍ଞା ସେ ମୁଁ ଖାଲି କହିଲେ, ଆଉ କେହି କିଛି କହିଲେ କହିବେ ଆଜ୍ଞା? ବାବା କହିଦେଲୁ, ଆମ ଦିଦିର କିଛି ଭୁଲ ନାହିଁ। ଦେଖିଲେ ତ ଆଜ୍ଞା, ସେ କିଛି କହିପାରୁନି ଆଜ୍ଞା, ଭାଇ କାନ୍ଦୁଛି। ନାଇଁ ଏଇଟା ଏଇନା ଟିକେ ଖରା ପକେଇଛି ତ ସେ ସିଉଟର ପିନ୍ଧିନି, ଗୋଟେ ସାର୍ଟ ପିନ୍ଧେଇ ଦେଇଛି। ଟିକେ ସନ୍ଧ୍ୟାବେଳକୁ ଶୀତୁଆ ଶୀତୁଆ ପାଗ ହେଲେ ତାକୁ ଗୋଟେ ସିଉଟର ରଖିଛି ପିନ୍ଧଉଛି। ଆପଣମାନଙ୍କ ଆଇଛନ୍ତି ତ ଟିକେ ଲାଜ କରୁଛି। ଆଉ ଭାରି କଷ୍ଟ ଆଜ୍ଞା, ସେ ଭାରି କାନ୍ଦୁଛି, ଶୋଇ ଶୋଇକା କାନ୍ଦୁଛି ଆଜ୍ଞା, ବିଶ୍ୱାସ କରିପାରିବେନି ଏତେ କଷ୍ଟରେ ସିଏ ଅଛି। ମୋ ଆଖିରୁ ଲୁହ ଯାଉଛି। ସିଏ ତ ମାଙ୍କଡ଼ ଛୁଆଟି, ସିଏ ବି କାନ୍ଦୁଛି। କ'ଣ କହିବି ଆଜ୍ଞା ଆପଣମାନଙ୍କୁ? କିଛି କହି ମୋର ଭାଷା ନାହିଁ ଆଜ୍ଞା। ସେ ଆଜ୍ଞା ମୂଷା କହୁଛି ଦିଦି ମୋତେ ରଜ ହେଇଗଲାଣି କିନ୍ତୁ ଆପଣମାନେ ତାକୁ ନେଇକି 9କୁ 6 ଲଗେଇ କହିଛନ୍ତି, ଆମକୁ ଜଣା ଅଛି। ଏଇନା ମୋ ମୂଷା କହିବ ଦିଦି ମୋ ପେଟ କାଟୁଛି, ତାପରେ କହ ମୁଁ ତା ପେଟକୁ ଏମିତି ଖେଞ୍ଚିକି ତା ପେଟ କଟଉଛି। ଆପଣମାନଙ୍କ କଥା ମୁଁ ଆଉ କିଛି ତଳେ ଆଜ୍ଞା, ଶୀତ ଯେଉଁ ଭଳିଆ ପକାଉଛି ଆମ ଘରେ, ସେ ଛାଡ଼ି ଚାଲିପାରିବ ଆଜ୍ଞା? ଆପଣମାନେ ଯେଉଁ କଥା କହୁଛନ୍ତି, ଶୀତ ଯେଉଁ ଭଳିଆ, ଆପଣମାନେ ନିଜେ ସକ୍ସ ପିନ୍ଧିକି ଘରେ ଚାଲିଛନ୍ତି, ସେ ଗୋଡ଼ ତ ଛୋଟ ଛୋଟ, ସକ୍ସ ତା ପାଇଁ ନାହିଁ, ତେଣୁକରି ଆମେ ତାକୁ ଧରୁଛୁ। ନାଇଁ ନାଇଁ ଆଜ୍ଞା ହେଇପାରିବନି, ଆପଣ ଯେତେ କହିଲେ ଜମା ହେଇପାରିବ ତଳେ, ସେ ତ ଚାଲିବନି, ଭାରି ଡରୁଛି ଟିକେ। ଆଉ ଆଜ୍ଞା ଗୋଟେ ମଣିଷକୁ ପାଳିବା ଯେତିକି କଷ୍ଟ, ଆକୁ ଆଜ୍ଞା ପାଳିବା ତାଠୁ 2 ଗୁଣା କଷ୍ଟ ଆଜ୍ଞା। ମଣିଷ ତ ଯାହା ଭାତ ଡାଲି ହେଲେ ଖାଇଦେବା, କିନ୍ତୁ ସିଏ ବା ଭାତ ଡାଲି ଖାଇବନି, ଖାଲି ଫଳ ମୂଳ, ପାଚିଲା ପାଚିଲା ଜିନିଷ, ଟେଷ୍ଟି ଟେଷ୍ଟି ପାଚିଲା ମିଠା ଲାଗୁଥିବ ସେଇ ସବୁ ଜିନିଷ ଆଜ୍ଞା ଖାଏ। ଆଜ୍ଞା ଆମର ବହୁତ ଶୀଘ୍ର ଗେଟ୍ ଟୁଗେଦର ହେବ, ଆମର ଗୋଟେ ମିଟିଂ ସଭା ମଧ୍ୟ ବସିବ। ଆପଣମାନେ ନିଶ୍ଚିତ, ଆପଣମାନଙ୍କୁ ତ ଆମେ ଡାକିବୁନୁ କେବେ ବି, ଆପଣମାନେ ତ ଆସିଲେ ସବୁ ପୋଲ୍ ଖୋଲ, ନାଇଁ ସରି ପୋଲ୍ ଖୋଲୁନାହାନ୍ତି। ଆଉ ଆପଣମାନଙ୍କୁ ଆଉ ଆମେ ଡାକିବୁନୁ, ଆମେ ନିଜେ ନିଜେ ଆମ ସବୁ କଥାବାର୍ତ୍ତା ହେଇଛୁ। ସବୁ ମୂଷା ବିଲେଇ ଆମର ଯେଉଁ ଯେଉଁମାନେ ଯେଉଁମାନେ ଜୟ ଜଗନ୍ନାଥ କହୁଛନ୍ତି ସେଇମାନଙ୍କୁ ଆମେ ଡାକିବୁ। ଆମର ଗୋଟେ ଗେଟ୍ ଟୁଗେଦର ହେବ ଆଉ ମିଟିଂ ହେବ, ସବୁ ଖିଆପିଆ ହେବ, ସବୁ କଥାବାର୍ତ୍ତା ମଧ୍ୟ ହେବ। ପୁରୀ କଥା ଆଜ୍ଞା କୁହନ୍ତୁନି, ପୁରୀ ଗଲେ ଆପଣ ଆମର କ୍ଷୀରି କରିଦେଉଛନ୍ତି। ଆମେ ଆଉ ପୁରୀ ଆଜ୍ଞା ଯିବୁନୁ, ଆମର ଆଉ ତିରୁପତି କରିକି ଆମ ବାହାର ଦେଶ ଆଜ୍ଞା। ଭାଇ ମୋର ଯଦି ରୋଷ୍ଟିଂ କରିବ, ମୁଁ ଭାଇକି କହୁଛି, ଭାଇ ଯଦି ମୋର ତୁ ରୋଷ୍ଟିଂ କରିବୁ ନା, ମୁଁ ମାଙ୍କଡ଼ ଡାଣ ଖାଇ କହୁଛି, ତା ଚୁଟି ତିରୁପତି ଯାଏଁ ସେ ଭାଲୁ ହେଇଯିବ ତ ମୁଁ ତା ଚୁଟି ପକେଇବି। ଆଜ୍ଞା ମୁଁ ଗୋଟେ କଥା କହୁଛି, ମୋ ଭଉଣୀ ତ ପଛପଟେ ହାତ ମାରୁ କି ତାକୁ ଚିପୁ, ତେ ଘଣ୍ଟିକା ଚିପୁ, ସେ ତ ଜୟ ଜଗନ୍ନାଥ ଆଜ୍ଞା କହୁଛି। ଆପଣମାନେ ଏଇଟା ମାନୁନାହାନ୍ତି କାହିଁକି? ଖାଲି କହୁଛନ୍ତି ତା ପଛପଟେ ହାତ ମାରୁଛି। ଆପଣମାନେ ଆଗରୁ ଦେଖିଲେନି ଫାଷ୍ଟରୁ ଯିଏ ଗୋଟେ ରୋଷ୍ଟିଂ କରିଦେଲା ତା କଥାକୁ ନେଇ ଏଇ ପଛପଟେ ମାରିଦେଲେ ହାତ, ସିଏ କହିଲାନି କିଛି କଥା, ମିଛରେ ଏସବୁ ଏସବୁ ଆଜ୍ଞା କିଛି କୁହନ୍ତୁନି, ଭାରି ବାଧୁଛି। ହଁ ମରୁ, ଆମେ ଆମର ପାଳିଛୁ, ଆମେ ଆମର ଚିପୁ, ହାଣିବୁ, ମାରିବୁ, ସେଇଟା ଆମ କଥା ଆଜ୍ଞା। ଆମେ ତାକୁ ଖାଇବାକୁ ଦେଉଛୁ। ଆପଣଙ୍କ ଦିନେ ଆସି ଖାଇବାକୁ ଦେଇଥିଲେ? ନିଅ କଦଳୀ ଦୁଇଟା ଆଣିଛି ମାଙ୍କଡ଼ ପାଇଁ ଆଣିଛନ୍ତି। ଆଉ ଆମର ଆମ ସବୁ ଆମେ ଭାଇ ଭଉଣୀ ଆମେ ସବୁ ଗୋଟା ଗୋଟା ପଶୁଜନ୍ତୁ ପାଳିଛୁ, ତାକୁ ମଧ୍ୟ କଥା କହିବା ଶିଖଉଛୁ। ଆଉ ସିଏ ମଧ୍ୟ ସୁନ୍ଦର ସୁନ୍ଦର କଥା, କବିତା, ଗୀତ ମଧ୍ୟ ବେଳେବେଳେ ଗାଏ, ଆଉ ବେଳେବେଳେ ତେଲୁଗୁ ଭାଷା ମଧ୍ୟ ଆଜ୍ଞା କୁହନ୍ତି। ବାଲିଯାତ୍ରା ଆଜ୍ଞା କି କଥା, ବାଲିଯାତ୍ରା କ'ଣ ଏଇଟା କ'ଣ ଇଏ କ'ଣ ହେଇଛି ଗୋଟେ କଣ୍ଢେଇ, ଏବେ ସତ ସତିକା ଗୋଟେ ମଣିଷ ଭଳିଆ ତାର କଥାବାର୍ତ୍ତା ଆଜ୍ଞା। ଆପଣମାନେ ଶୁଣିଲେ କାନ କାଠ ହେଇଯିବ। ଖାଲି ରାଗି କହୁନି, କାହିଁକି କହିଲେ ତା ଦିଦି ଯେଉଁ ଆମର ବଡ଼ ଦିଦି ଅଛନ୍ତି ତାଙ୍କୁ ଏମିତି ଆପଣମାନେ ଯେଉଁ ଇନସଲ୍ଟ କରିଛନ୍ତି, ଆମେ ଆଉ କହିବାକୁ ଆପଣଙ୍କ ସାମ୍ନାରେ ଡର ଲାଗୁଛି। ନାଇଁ ନାଇଁ ଜମା ନୁହଁ, ଆପଣ ମୁଣ୍ଡ ପିଟି ଦେଲେ ବି ଆମେ ତଳେ ଛାଡ଼ିପାରିବୁ, ତଳେ ଛାଡ଼ିଲେ ଆମର ସବୁ ମାନେ ସବୁ ପୋଲ୍ ଖୋଲି ଆଜ୍ଞା। ସିଏ ଜଣଙ୍କ କଥା ବୁଝିପାରେ, ଆଉ ଆପଣମାନେ ଯେତେ କହିଲେ ଡାକିଲୁ ଟିକେ ମୋ ନାଁ କ'ଣ, ଆପଣ ମିଡ଼ିଆ ଭାଇକି ତ ଟୋଟାଲ୍ ଡାକିବନି, ଆମେ ଯାହା କହିବୁ ସିଏ ସେଇଆ କହିବ। ପଣିକିଆ ସିଏ ତ ଇଂଲିଶ ମିଡ଼ିୟମ୍, ଯେଉଁ ଇଂଲିଶ ଯେତିକ ଖଣ୍ଡି ହିନ୍ଦୀ ବି ବେଳେବେଳେ କହୁଛି। ମୁଁ ଗୋଟେ ଖଣ୍ଡି ହିନ୍ଦୀ ଶିଖେଇଛି ନା, ସିଏ ଆଜ୍ଞା କହୁଛି ଇଂଲିଶ ବି ସବୁ କଥା କହୁଛି, ମେ ଖାଉଁଗି ମେ ଯାଉଁଗି। ତେଲୁଗୁ ଭାଷାଟା ଆଜ୍ଞା ମୁଁ ଶିଖିପାରୁନି, ତାକୁ କେଉଁଠି ଶିଖେଇବି ମୁଁ ଆଜ୍ଞା? ଯେଉଁଦିନ ତେଲୁଗୁ ଶିଖିବି ସେଦିନ ଶିଖିବି। ତେଲୁଗୁ, ତାମିଲ ସବୁ ବାହାର ଦେଶ ଆମ ଯିବାର ଅଛି, ଆପଣ ବି ପ୍ରବଳ ଭାଇରାଲ। କିନ୍ତୁ ଆପଣମାନଙ୍କ ଚ୍ୟାନେଲରେ ଆମେ କିଛି କହିବୁ ଆନା କହିବା ବାବା ରାଗେନି କହିଦିଏ, କାହିଁକିନା ଆମର ଇଜ୍ଜତର କଥା। ତୁ ଯଦି ନ କହିବୁ ତିରୁପତି ଯିବ, ପଇସା କେଉଁଠୁ ଆଣିବା ଆମେ? କହ, ଆମର ସବୁ ଭିଡ଼ିଓ ଆମେ ନିଜେ ନିଜେ କରିବା ଆଜ୍ଞା। ନାଇଁ ଆପଣ ସବୁ ମିଛ କଥା କହୁଛନ୍ତି। ଆଉ ଆପଣ କେଉଁଠି ଦେଖିଲେ? ମୁଁ ତ ସିଏ ତ ନିଜ ପାଟିରେ କହୁଛି, ତା ଯେଉଁ ନାଲିଆ ପାଟି, ଲାଞ୍ଜଟା ଆଜ୍ଞା ଦେଖୁନାହାନ୍ତି କେଡ଼େ ବଡ଼ ଲାଞ୍ଚ। ତିରୁପତି ଯିବେନି ମାନସିକ କରିଛି ଆଜ୍ଞା, କହୁଛି ଆଉ କହନି କିଛି, ସବୁ ଭାଇରାଲ କରିଦେବ। ସେ କହୁଛି ପଳେଇବା। ଇଏ ଆଜ୍ଞା କଣ୍ଢେଇ, ଆପଣ ତାହେଲେ ଏବେ ଜାଣିପାରିଲେ, ଆପଣ ବହୁତ ଚାଲାକ। ଏଇନା କହୁଛନ୍ତି ଆକୁ କୁହ ସେ କ'ଣ ଖାଇଛି, ଏଇନା କହୁଛନ୍ତି କଣ୍ଢେଇ। ଆପଣ ତ ଗାଉଛନ୍ତି ବଜାଉଛନ୍ତି, ଆଉ ଆମେ କ'ଣ କହିବୁ? ଦିଦି ମୋର ରୁଷିଛି, କହିପାରୁନାହିଁ ସତ। ସତ କହିଲେ ମିଳିବନି ତାକୁ ଆଉ ଭାତ। ସତ କହିବା ଦ୍ୱାରା ସେ ଆଉ କ'ଣ ଭାଇରାଲ ହେଇପାରିବ? ସେଥିପାଇଁ ସେ ଲୁଚିକି ବଇଛି। କେତେ ଆମର ଗୋଟେ ଚ୍ୟାନେଲ ଖୋଲିବାର ଅଛି, ଆମେ ଚ୍ୟାନେଲ ଖୋଲିକି ସେଇ ମୂଷାକୁ ସେଇଥିରେ ଜୟ ଜଗନ୍ନାଥ। ହଁ ଆମର ସେ ମୋତେ ଦିଦି ଫୋନ୍ କରିଥିଲେ, କହିଲେ ଶୁଣୁ ଭଉଣୀ, ମୋର ତ ପୋଲ୍ ଖୋଲିଲାଣି ଧୀରେ ଧୀରେ, ଆଉ ତୁ ଯେଉଁ ମାଙ୍କଡ଼ ଛୁଆଟି ରଖିଛୁ ତାକୁ ଯେମିତି କଥା କୁହ। ଆଉ କ'ଣ, ମୂର୍ଖ କାହିଁକି? ମୂର୍ଖ କାହିଁକି ଆପଣଙ୍କୁ ଆମେ ଯଦି ଏଇନା କହିବି କୋଉ କୋଉ ଆପଣ କହୁଛନ୍ତି ହଁ ସେ କଥା କହୁଛି ହେଇ, ତ ଆପଣ ବିଶ୍ୱାସ କରୁଛନ୍ତି ବୋଲି ଆମେ କହୁ ରହୁଛୁ। ତ ଆପଣ ଯଦି ବିଶ୍ୱାସ ନ କରେ, ଆପଣ କାହିଁ ଏତେ ଈଶ୍ୱର ବିଶ୍ୱାସ ହେଉଛନ୍ତି? ଆପଣ ନିଜ କଥାରେ ନିଜେ ନାଚୁନାହାନ୍ତି, ପର କଥାରେ ଯାଉଛନ୍ତି ଭାସି, ଦୋଷୁଛନ୍ତି ଆମକୁ। ପୁରୀରେ ଆମେ କ'ଣ ଆପଣଙ୍କୁ ଡାକିଥିଲୁ ଆସ ଆସ, ମୁଁ ଗୋଟେ ମୂଷା ନେଇଯାଉଛି, ଆପଣ ଟିକେ ମୋ ଭିଡ଼ିଓ କରି ଛାଡ଼ି? ଆମେ ଡାକିଥିଲୁ? ଆପଣ ଯଦି ଆସି ଆମର ଭିଡ଼ିଓ କରି ଆମ ଆମ ତ ଆମ ମୂଷାଟି ଯାଇଥିଲା ତାର ଜଗନ୍ନାଥ ଦର୍ଶନ, ଆପଣ ପଚାରିଲେ ଆପଣ ଦୋଷ। ଆପଣ ପଚାରିଲେ, ଆପଣ ମୂଷାକୁ ଟିକେ କହିଲେ ଜୟ ଜଗନ୍ନାଥ, ସିଏ ଜୟ ଜଗନ୍ନାଥ କହିଲା, ଅସୁବିଧା କେଉଁଠି ରହିଲା? ଦିଦି ଜମା ତୁ ବ୍ୟସ୍ତ ନା, ଭଉଣୀ ଅଛି ବା। ଡର କାହାକୁ ଭଉଣୀ, ଡର କାହାକୁ, ଭୟ କାହାକୁ, ଭଉଣୀ ଅଛି ତ ଚଉ କାହାକୁ, ଆମ ହନୁ ବି ଅଛି। ବ୍ୟସ୍ତ ହେବାର କିଛି ନାହିଁ। ଖରାପ କାହିଁ ଲାଗିବ? ଖରାପ କାହିଁ ଲାଗିବ? ପେଟ ପାଇଁ ସବୁ ନାଟ। ମୋର ଏଇ ପେଟ ଚାକଣ ପାଇଁ ମୁଁ ଆଜି ଚିକେନ ତରକାରୀ କରି ଖାଇଲି, କ'ଣ ହେଲା ସେଇଠୁ? ପେଟ ପାଇଁ ସବୁ ନାଟ। ଆମେ ଯଦି ଗୋଟେ ମାଙ୍କଡ଼ ଚଉ ନେଇ ନଚେଇବୁ, ଦେଖ ସେ ନିଜେ ନିଜେ ନାଚୁଛି, ଆପଣମାନେ ବିଶ୍ୱାସ କରିବେ। ଭାରି ଆପଣ ଈଶ୍ୱର ବିଶ୍ୱାସୀ ଓଡ଼ିଶାବାସୀ, ଆପଣମାନେ ଓଡ଼ିଶାବାସୀ ଭାରି ସାହସୀ, ମୂଷାକୁ ଦେଖି ଯାଉଛନ୍ତି ଖସି କାହିଁକି? ଆପଣମାନଙ୍କର ଦୋଷ ପ୍ରବଳ। ମୁଁ କହୁଛି ଦିଦି ଲୋ, ତୁ ଜମା ବ୍ୟସ୍ତ ହନା, ଭଉଣୀ ଅଛି ତୋର ଏଇଠି ମାଙ୍କଡ଼କୁ ଧରି। ତୋ ମୂଷା ଯଦି ଗଲା ଖସି, ମୋ ମାଙ୍କଡ଼ ବା ବଇଛି ଏଠି ବସିଛି, ଜମା ଟେନସନ୍ ନେ ନା, ମୁଁ ଅଛି। ତୋ ମୂଷା ଛୁଆ ବି ଦିନେ ଭାଇରାଲ ହବ। ଆମ ଚ୍ୟାନେଲ ଖୋଲିବା, ଆମେ ନିଜେ ନିଜେ ଭିଡ଼ିଓ କରିବା, ଜୟ ଜଗନ୍ନାଥ କହିବା, ଭାତ ଡାଲି ସବୁ ଭାଇ ଭଉଣୀ କେତେ ଜଣ, 6 ଜଣ, ସେ ସବୁ କହୁଛି। ଆପଣ ବିଶ୍ୱାସ କରିବେ? ଏଥର ମୁଁ ଭାବିଛି ମୁଁ ଗୋଟେ ସୁଇଟର କିଣିବି, ମୁଁ ପିନ୍ଧିବି, ମୋ ମାଙ୍କଡ଼ ଛୁଆ ଗୋଟେ ସୁଇଟର ଦେବି, ଭଲ ଦାମିକିଆ ସୁଇଟର, ଯୋଉଥିରେ ଆପଣ ଜାଣିପାରିବେନି ମୁଁ ତାର ଏଇଠି ହାତ ମାରୁଛି କି କୋଉଠି ହାତ ମାରୁଛି। ସେମିତିଆ ଗୋଟେ ସୁଇଟର କିଣିବି, ପିନ୍ଧେଇକି ଆମର ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ଯୋଉ ତିରୁପତି ସବୁଆଡ଼େ ଆଜ୍ଞା ଯିବୁ। ପୁଣି ସେଠି ଯାଇକି ମିଡ଼ିଆ ଆଗରେ ଆସିବା ପାଇଁ ଦେଖିବେନି ତ? ଆମେ ଆପଣଙ୍କୁ ଜମା ଡାକିବୁନୁ। ଆପଣ ଯଦି ନିଜ ଇଚ୍ଛାରେ ନିଜ ଘରୁ ଖାଇକି ଆସିବେ, ତାହେଲେ ଆମେ କଣ ମନା କରିବୁ? ଆସନ୍ତୁ। ଖାଲି ଜଣେଇଦେବେ ଯେ ନାଇଁ ଆମେ ଆସୁଛୁ, ଆମର ନବନି ଆଉ। ହଁ, ଖାଲି ଭିତରିଆ ଟିକେ ଜଣେଇଦେବୁ। ଆଉ ଦେଖନ୍ତୁ, ମୁଁ ଏଇ ହାତଟା ଛାଡ଼ିଦେଲି, ଛାଡ଼ିଦେଲି। ଭାଇଆ କହିଦେ, ଆପଣମାନେ ଆସିଥିବାରୁ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା? ପଛପଟୁ କଣ ଗୋଟେ ଚିପିଲା? ନାଇଁ ନାଇଁ, ଆପଣ ତ ସବୁ ଦେଖୁଛନ୍ତି ଆଉ ପଛ ଧନ୍ୟବାଦ ଗୋଟେ ବର୍ଷ ତିନି ଥର। ନାଇଁ ନାଇଁ, ସେ ଧନ୍ୟବାଦ, ସେ କହିଲେ ଆପଣମାନଙ୍କୁ ଧନ୍ୟବାଦ। ଆପଣ ମାନେ ବାବୁଙ୍କ ଭଳିଆ ଆପଣ ମାନେ ଖୁସି ତ କହିଲେ। ନାଇଁ ନାଇଁ, ଖୁସି ତ କହିଲେ। ଆପଣମାନେ ଭାରି ଚାଲାକି। ଆଉ ମତେ କହିବେ ନା, କହିଲେ ଧନ୍ୟବାଦ, ପୁଣି କହୁଛନ୍ତି ଖୁସି ତ। ଆପଣମାନେ ତ ସବୁ ଏଇଠି ସବୁ ଛାଡ଼ିଦେବେ, ଆଉ ଆଗକୁ ପୁଣି ଯିବ କେମିତି? ପଛପଟେ, ପଛପଟେ ଆପଣଙ୍କୁ କହିବେ, ଆପଣ ପଛପଟେ ଦେଖେଇଲେ ଦେଖେଇବେ। ଅତି ଇଏ ଲୋକ, ଆମେ କାହା ପଛପଟେ ଦେଖିପାରିବୁ? ଏଇଟା ଆପଣ ତ ହଉଛନ୍ତି ମହାମୂର୍ଖ। ଏଇଟା ତ ଟର୍କିସଟା। ଜାଣିବା ପାଇଁ ଚାହୁଁଛୁ। ରହସ୍ୟ ହଉଛି ଆମର ଗୋଟେ ସିକ୍ରେଟ ଗୋଟେ ଅଛି ଜିନିଷ, ଆମେ ଆପଣଙ୍କୁ କହିଲେ ଆପଣ ସବୁ ଧରା ପକେଇଦେବେ। ଆପଣଙ୍କୁ ଆଜ୍ଞା ଆମେ କହିପାରିବୁନୁ। ଆମର ଅଛି, ଆମେ ଆଗକୁ ଭାଇରାଲ ହବୁ, ଆପଣ ସବୁ ଦେଖିବେ, ଅନେଇଥିବେ। ଆମର ହ୍ୱାଟ୍ସଆପ୍ ସବୁ ମାନେ ପଶୁପକ୍ଷୀ ଜାତିଙ୍କର ଆଉ ଆମ ଲିଡର ମାନଙ୍କର ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଆମେ ସବୁ ସେଥିରେ ସାପ, ମୂଷା, ବେଙ୍ଗ ସମସ୍ତଙ୍କୁ କଥା କହିବା, ଜୟ ଜଗନ୍ନାଥ, ଜୟ ସାଇରାମ ସବୁ ଶିଖଉଛୁ ଆଜ୍ଞା। ଆପଣଙ୍କ ଲିଡର କିଏ ଅଛି? ଆମ ଲିଡର ହଉଛି ଆମ ଦିଦି ବା ଫାଷ୍ଟ। ବାଘ ଆଜ୍ଞା, ଆମେ ତ ଜୟ ଜଗନ୍ନାଥ ଶିଖେଇବୁ ନା ସେ ଆମକୁ ଖାଇବ ଚୋବେଇକି? ଆପଣ ଯୋଉ କଥା କହୁଛନ୍ତି, ଯାହାକୁ ଶିଖେଇବ ସେଇମାନଙ୍କୁ ଶିଖେଇବ। ନାଇଁ, ଆପଣଙ୍କ ଗ୍ରୁପ ଭିତରେ କିଏ ବାଘ ରଖିଛି? ନାଇଁ ନାଇଁ ଆଜ୍ଞା, ବାଘ ନାଇଁ, ବିଲେଇ, ମୂଷା, କୁକୁର। ଆମେ ଏଇ ପୁରୁଷରୁ 14 ପୁରୁଷ ନଥିଲେ ଆଗରୁ ତ, 14 ପୁରୁଷରୁ ତ ମଣିଷ ମାନେ ଆଗେ ବଣ ମଣିଷ ଥିଲେ। ଆମେ ଏଇନା ସେଇ ପଶୁମାନଙ୍କୁ କଥା କହିବା ଆଜ୍ଞା ଶିଖଉଛୁ।